ଅଭୟାରଣ୍ୟରେ ଚାଲିଛି ଅବାଧ ପଥର ଖାଦାନ। ଜଙ୍ଗଲରୁ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। କୁଳଢିଆ ଅଭୟାରଣ୍ୟ ଉପରେ ପଥର ମାଫିଆଙ୍କ ନଜର। ନଷ୍ଟ ହେଉଛି ପ୍ରାକୃତିକ ସମ୍ପଦ ଭରା ମୂଲ୍ୟବାନ ଜଙ୍ଗଲ। ଦୃଷ୍ଟି ଦେବେ କି ଜଙ୍ଗଲ ମନ୍ତ୍ରୀ? ଲଘୁ ଖଣିଜ ସମ୍ପଦ ଲୁଟ୍ର ଏ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଢିଆ ଅଭୟାରଣ୍ୟ ଅଧୀନ କାଳିଝାଟି ନିକଟରେ। ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ଜଙ୍ଗଲକୁ ବଞ୍ଚାଇ ପାରୁନି ବନ ବିଭାଗ। ଜଙ୍ଗଲକୁ କାଟିବା ପରେ ଦୀର୍ଘ 2.5 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ତିଆରି କରିଛନ୍ତି ମାଫିଆ। ଅଭୟାରଣ୍ୟ ଭିତରେ ଚାଲିଛି ବେଆଇନ ଗଛକଟା ଓ ପଥର ଖାଦାନ ଲୁଟ୍। ଖାଦାନରୁ ପଥର ଉତ୍ତୋଳନ କରାଯାଉଛି ଆଉ ପଥରକୁ ବାହାରକୁ ଚାଲାଣ କରାଯାଉଛି। ବନବାସୀ ଜଙ୍ଗଲରୁ କୁଟା କି କାଠି ଖଣ୍ଡେ ଉଠାଇଲେ ବନ ବିଭାଗ ସେମାନଙ୍କୁ ଧରୁଥିଲା। ହେଲେ ଦୀର୍ଘ ଦିନ ଧରି ଏଭଳି ବେଆଇନ ପଥର ଖାଦାନକୁ କାହିଁକି ଅଣଦେଖା କରୁଛି ବନ ବିଭାଗ, ତାହାର ଉତ୍ତର କାହା ପାଖରେ ନାହିଁ। ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ସମସ୍ତେ ଜାଣିଶୁଣି ଏ ଜଙ୍ଗଲ ଉପରେ ଲୋକ ଘରଦ୍ୱାର କରୁଛନ୍ତି, ତେଣୁ ଜୀବଜଗତ ଜଙ୍ଗଲ ଉପରେ ରହିବେ କେମିତି? ଜୀବଜଗତ ପଳେଇ ଆସୁଛନ୍ତି ଲୋକମାନଙ୍କ ପାଖକୁ। ଲୋକମାନେ ଯେତେବେଳେ ଜଙ୍ଗଲ ଭିତରେ ଘର କରୁଛନ୍ତି, ଲୋକମାନେ ଜୀବଜଗତ ପଳେଇ ଆସୁଛୁ ଗାଁକୁ। ଏ ଅବସ୍ଥା ଆଜି ସୃଷ୍ଟି ହେଇଛି ଏବଂ ଜୀବଜଗତ ମଣିଷ ରହୁଛୁ ପ୍ରକୃତରେ ବନ୍ଧୁ। ସେ ଡାଇରେକ୍ଟ ସେ ଦେଖୁଛନ୍ତି ଯେ ମାନେ କିଏ ଗଛ କାଟୁଛୁ, କିଏ ଜଙ୍ଗଲରେ ସେ କାଠ ନେଇକି ଆସୁଛୁ, ଏଗୁଡ଼ା ସବୁ ସେ ଦେଖୁଛନ୍ତି। ସେମାନେ ତାଙ୍କର ଲକ୍ଷ୍ୟ ହେଲା ସେଗୁଡ଼ା କିଛି ଦେଖୁନାହାନ୍ତି ଯେ ଲକ୍ଷ୍ୟ ହେଲା ତାଙ୍କର ସବୁ କିଏ ଜଙ୍ଗଲର କାଠ ଆଣି ସେମାନେ କୋରାଳ କଟରେ ସେମାନଙ୍କୁ ସେଗୁଡ଼ାକୁ ସବୁ ସିଜ୍ କରିବା ପାଇଁ ସେଗୁଡ଼ା ସବୁ ସେମାନଙ୍କ ତାଙ୍କର ଲକ୍ଷ୍ୟ ସେଇଟା। ଅଭୟାରଣ୍ୟରେ ଅବାଧରେ ପଥର ଖାଦାନ, ଗଛ କଟା ଓ ଜନବସତି ଯୋଗୁଁ ବନ୍ୟଜନ୍ତୁ ଭୟଭୀତ ହୋଇ ଜନବସତି ମୁହଁ ହେଉଛନ୍ତି। ସେମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି ଲୋକେ, କିନ୍ତୁ ବନ ବିଭାଗ ଅଧିକାରୀ କହୁଛନ୍ତି ଅଭୟାରଣ୍ୟ ସୁରକ୍ଷିତ ଅଛି, କୌଣସି ବେଆଇନ କାର୍ଯ୍ୟ ହେଉନାହିଁ। ଆମର ତ ସେଇ ଖାଦାନ ଇଏ ହେଇଗଲା, ସବୁ ଚୁରା ଚାଲିଲା, ସବୁ ଖାଦାନ ଚୁରା ଚାଲିଲା ପରେ ଆଉ ଜାଗା ନାହିଁ ତାଙ୍କ ପାଇଁ ରହିତେ, ଜଙ୍ଗଲ କାଟିଦେଲେ। ଜଙ୍ଗଲ କାଟିଦେବା ଦ୍ୱାରା ଆମର ଘର ପାଖକୁ ଆସିବେନି ଆଉ କେଡ଼ି ଆସିବେ। ଜଙ୍ଗଲ ଆମର ସବୁଦିନ ସବୁ ଧାନ ଚାଷ ନଷ୍ଟ ନଷ୍ଟ ଚାଲିଲା ଆଉ ନଷ୍ଟ ହେବା କାରଣ ଏତିକି ଯେ ହେଉଛୁ ଆମର ଯେଉଁ ଖାଦାନଟା ଚାଲିଲା ବ୍ଲାଷ୍ଟିଂ ହେଲା, ଆବାଜ ହେଇଗଲା, ଯାହାଫଳରେ ସେମାନେ ଭୟ କରିକି ପଳେଇଥିଲେ, କେଉଁଠି ନା ଗାଁ ଗହଳି ପଡ଼ିଥିଲେ, ଯେଉଁଠି ଯେହେତୁ ନଦୀ ନାଳ ଗଡ଼ିଆ ପୋଖରୀ ଯେଉଁଠି ତାଙ୍କ ସୁବିଧା ହେଲା ସେପଟେ ହିଁ ଚାଲିଲା। ଏ ଘଟଣାର ଖୋଳତାଡ଼ ପାଇଁ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଦୃଷ୍ଟି ଦେବେ କି? ନଚେତ ଯଦି ଏପରି ବେଆଇନ କାର୍ଯ୍ୟ ଜାରି ରହେ ତେବେ ଆଗକୁ ଅଭୟାରଣ୍ୟ ଭବିଷ୍ୟତ କ'ଣ ହେବ ତାହା ସହଜରେ ଅନୁମାନ କରାଯାଉଛି। ନୀଳଗିରି କୁଳଢିଆ ଅଭୟାରଣ୍ୟ ଭିତରେ ଚାଲିଛି ଅବାଧ ପଥର ଖାଦାନ ଓ ଜନବସତି, ନଷ୍ଟ ହେଉଛି ମୂଲ୍ୟବାନ ଜଙ୍ଗଲ, ତେବେ ବିପଦରେ ଥିବା ଜୀବଜନ୍ତୁ ଏବେ ଗାଁ ଓ ସହର ମୁହାଁ। ଏନେଇ ମୁହଁ ଖୋଲୁନାହାନ୍ତି ନୀଳଗିରି ବନ ବିଭାଗ, ଏସବୁକୁ ନେଇକି ଦୃଷ୍ଟି ଦେବେ କି ରାଜ୍ୟ ଜଙ୍ଗଲ ମନ୍ତ୍ରୀ? ନୀଳଗିରିରୁ ପ୍ରେରଣାନାଥ ବେହେରା, ଅର୍ଗସ ନ୍ୟୁଜ୍।